ଜାଣିଛି କଷ୍ଟ ହେବ, ବଟ୍ ଯଦି ଦର୍ଶକମାନେ ଭଲ ପାଇବେ ଦେବେ, ଯଦି ଓଡ଼ିଆ ଗର୍ବ କରିବେ ୟେସ୍ ଆମ ଓଡ଼ିଆ ଫିଲ୍ମ ଏମିତି ହେଇପାରେ, ତାହେଲେ ସମର୍ଥନ ଦିଅନ୍ତୁ। କାହିଁକିନା ଯଦି ମୁଁ ମରିଗଲି ଫିଲ୍ମ ଇଣ୍ଡଷ୍ଟ୍ରି ମରିଯିବ, ଆଜ୍ଞା ଆଜି କହୁଛି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଜି ଅସ୍ମିତା ଅସ୍ମିତା କହୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅସ୍ମିତାରେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଟିକେ ଚର୍ଚ୍ଚା ଏଇଠୁ ଆରମ୍ଭ କରିବା, ଅର୍ଥାତ୍ ଚର୍ଚ୍ଚାରେ ଥିବା କଥାକୁ ନେଇ କଥା ହେବା। ଆଜି ହିଁ ରୂପେଲି ପରଦାକୁ ଆସୁଛି ଗୋଟିଏ ଚର୍ଚ୍ଚିତ ଚଳଚ୍ଚିତ୍ର, ଯାହାର ବ୍ୟାନର ଚର୍ଚ୍ଚିତ, ପ୍ରଯୋଜକ ଚର୍ଚ୍ଚିତ, ନିର୍ଦ୍ଦେଶକ ଚର୍ଚ୍ଚିତ, ଲେଖକ ଓ କଳାକାର ସମସ୍ତେ ଚର୍ଚ୍ଚିତ। ତେବେ ଚଳଚ୍ଚିତ୍ରଟି ହେଲା ଆଇ ଲଭ୍ ୟୁ ଟୁ। ବ୍ରଜରାଜ ମୁଭିଜ୍ ତଥା ଟୁଟୁ ନାୟକଙ୍କ ପ୍ରଯୋଜନାରେ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ବହୁ ଆଗଧାଡ଼ିର କଳାକାର ଏହି ଫିଲ୍ମରେ ସାମିଲ ହେବା ସହ ଫିଲ୍ମରେ ରହିଛି ଲଭ୍, ରୋମାନ୍ସ, ଆକ୍ସନ୍, ଗୀତଗୁଡ଼ିକ ଅତି ସୁନ୍ଦର ହୋଇଛି, ଚମତ୍କାର ହୋଇଛି। ତେବେ ଫିଲ୍ମଟି ସୁପର ଡୁପର ହିଟ୍ ହେବ ବୋଲି ମଧ୍ୟ ସଂସ୍ଥା ଆଶାବାଦୀ ରହିଛି। ତେବେ ଆପଣମାନଙ୍କର ବି ସିନେମାର ଭିତରି କଥା ଜାଣିବାକୁ ଇଚ୍ଛା ଥିବ ଏବଂ ଜାଣିବା ମଧ୍ୟ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଫିଲ୍ମା ଏହି ସିନେମା ବିଷୟରେ ଅଧିକ କିଛି କହିବା ପାଇଁ ପ୍ରଯୋଜକ ଟିଟୁ ନାୟକ ଅଛନ୍ତି ଏବଂ ଫିଲ୍ମର ମୁଖ୍ୟ ନାୟକ ଆଦିତ୍ୟ ଅଛନ୍ତି। ଆଉ ଡେରି କରିବାନି, ଦର୍ଶକ ବନ୍ଧୁ ସ୍ୱାଗତ କରିବା, ଜାଣିବା ଫିଲ୍ମ ବିଷୟରେ। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର। ଆଇ ଲଭ୍ ୟୁ ଟୁ ଦୀର୍ଘ ବର୍ଷ ପରେ ପୁଣି ପରଦାକୁ ଆସିଲା ସେଇ ନାଁ, ସେତେବେଳେ ବହୁତ ଏ ଫିଲ୍ମକୁ ନେଇ ଚର୍ଚ୍ଚା ହୋଇଥିଲା, ବହୁତ ଭଲ ଫିଲ୍ମ ମଧ୍ୟ ରେସ୍ପନ୍ସ ପାଇଥିଲା। ପୁଣି ଆଇ ଲଭ୍ ୟୁ ଟୁ ପାଇଁ ପରିକଳ୍ପନା କେବେଠୁ ଆରମ୍ଭ ହେଲା? ଆରମ୍ଭ ହେଲା 5-6 ମାସ ତଳେ, ଆଜ୍ଞା, ଯେତେବେଳେ ଆମେ ଜାଣିଥିବୁ ମୋର ବ୍ୟାଡ୍ ପିରିୟଡ଼ ଗୋଟେ ହେଲା, ଆଜ୍ଞା, ସମସ୍ତ ଲାଇଫ୍ରେ ଆସେ। ସେଠୁ ମୁଁ ଡିସାଇଡ଼୍ କଲି ଗୋଟେ ଫିଲ୍ମ କରି ଦେଖାଇବି ଟୁଟୁ ନାୟକ କ'ଣ। ତେଣୁ କିଛି ଲୋକ କହିଲେ ଟୁଟୁ ନାୟକ ପ୍ରଡ୍ୟୁସର୍ ନୁହଁ, ତେଣୁ ମୁଁ କହିଲି ଠିକ୍ ଅଛି, ଯଦି ପୁଅ ବାପା ପଚାରୁଛି ବାପାର ପରିଚୟ, ତେଣୁ ମୁଁ ଠିକ୍ ଅଛି ଗୋଟେ ଫିଲ୍ମ ପୁଣି ଦେଖାଇବି। ସେଠୁ ଆରମ୍ଭ କଲି ଆଇ ଲଭ୍ ୟୁ ଟୁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ପୁରୁଷ ଫିଲ୍ମ ତିଆରି କରୁଛନ୍ତି କିଛି ହେଉନି, ବଟ୍ ଟୁଟୁ ନାୟକ ଗୋଟେ ଆଇ ଲଭ୍ ୟୁ ଟୁ ଆର କ'ଣ ଆରମ୍ଭ କଲା ପ୍ରଥମରୁ ଚର୍ଚ୍ଚା, କ'ଣ ପାଇଁ ଚର୍ଚ୍ଚା, ଆଜି ଦେଖିବେ ଚର୍ଚ୍ଚାର ଏଣ୍ଡ ହେବ। ଫିଲ୍ମ କାହାକୁ କହନ୍ତି, କାରଣ ମୁଁ ହେଉଛି ବସନ୍ତ ନାୟକ ପୁଅ, ମୁଁ ମୋ ଗୁରୁଜୀ ବାପା ଆଉ ବଡ଼ ରଥି ମାଧ୍ୟମରେ ରହି କାମ କରି ଯେତେ ମୋ ଏକ୍ସପିରିଏନ୍ସ ହେଇଛି ସେ ଏକ୍ସପିରିଏନ୍ସ ନେଇକି ଆଜି ଫିଲ୍ମ ତିଆରି କରୁଛି ଆଇ ଲଭ୍ ୟୁ ଟୁ। ଦେଖିବେ ଆଉ ମୋତେ ଲାଗୁଛି ଏଇଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେବ। ଟୁଟୁ ନାୟକଙ୍କର ଅନେକ ନାଁ ରହିଛି ଏବଂ ଅନେକ ଫିଲ୍ମ ଦେଇଛନ୍ତି, ଅନେକ କଳାକାରଙ୍କୁ ଗଢ଼ିଛନ୍ତି, କିନ୍ତୁ ଟୁଟୁ ନାୟକଙ୍କ ଫିଲ୍ମ ଆସିଲେ କାହିଁକି ଏମିତି ଚର୍ଚ୍ଚା, କାହିଁକି ଏମିତି ବିବାଦ ଆରମ୍ଭ ହୋଇଯାଏ? ସେ କ'ଣ ହୁଏ କି ମୁଁ ଯେତେବେଳେ ଦେଖିଛି, ଦେଖନ୍ତୁ ଏଇ ଆଇ ଲଭ୍ ୟୁ ଟୁ ମୁଁ 2014 କରିଥିଲି, ଥିଲେ ସମ୍ବିତ ହିରୋ ଥିଲେ ଏବଂ ଝିଲିକ ହିରୋଇନ୍ ଥିଲେ, ଯେହେତୁ ସେ ପୁରୁଣା ଆର୍ଟିଷ୍ଟ ସମ୍ବିତ ଏତେ ଚର୍ଚ୍ଚା ହେଲାନି, କେହି ଗୋଡ଼ ଟାଣିଲେନି, ବଟ୍ ଯେତେବେଳେ ଗୋଡ଼ ଟାଣନ୍ତି ସେତେବେଳେ ମୁଁ ନୂଆ ହିରୋକୁ ନେଇ କରେ, କାରଣ ସେମାନେ ଜାଣନ୍ତି କି ନୂଆ ଟୁଟୁ ନାୟକ ଯଦି ନୂଆ ହିରୋ ଆଣିଲା ସେ ଷ୍ଟାଣ୍ଡ କରିବ, ଡରଟା ଥାଏ, ତେଣୁ ସେମାନେ ମାନେ ନେଗେଟିଭ ଆରମ୍ଭ କରିଦିଅନ୍ତି, ଏ ଫିଲ୍ମ ଚାଲିବନି, ଇଏ ହିରୋ ନହେଲେ ଚାଲିବନି। କ'ଣ କଣ୍ଟେଣ୍ଟ ଦେଖ, ମେକର୍ ଦେଖ, ବ୍ୟାନର୍ ଦେଖ, ଟିମ୍ ଦେଖ, ତାପରେ କୁହ। ଏବେ ମୋର ଟିଜର୍ ଛାଡ଼ିଲି, ଛାଡ଼ୁ ଛାଡ଼ୁ ଚର୍ଚ୍ଚା, ଇଏ ଟିଜର୍ ଟୁଟୁ ନାୟକ ଫିଲ୍ମ ବନେଇ ଆସେନି, ଲାଇନ୍ ଛାଡ଼ିଦିଅ, କ'ଣ ଏ ଫିଲ୍ମ ଦେଖ। ଏଇଥିପାଇଁ ଓଡ଼ିଶା ଓଡ଼ିଆ ଫିଲ୍ମରେ ଆଗକୁ ଯାଉନି, କାହିଁକି ଫିଲ୍ମ ଯେ ଆରମ୍ଭ କଲାବେଳକୁ କେଉଁଠି କପି ହେଇଛି, ଏ ବେକାର କରିଛି, ଇଏ କରିଛି, ଭୋଟ୍ ଟାଣିବାର ଅଛି, ପ୍ଲିଜ୍ ଏଇଟା କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ହେଲାଣି, ନୂଆ ନୂଆ କଣ୍ଟେଣ୍ଟ ଆସିଲାଣି, ଓଡ଼ିଆ ଫିଲ୍ମ ଦେଖନ୍ତୁ। ସେଇ ଟୁଟୁ ନାୟକଙ୍କ ଫିଲ୍ମ ପୂର୍ବରୁ ମଧ୍ୟ ଲୋକମାନେ ଦେଖୁଥିଲେ, ଏତେ ଭଲ ପାଇବା ଦେଇଥିଲେ ଦେଇଥିଲେ ନା, ଏବେ କ'ଣ ହେଇଥିଲା ଆଜ୍ଞା, ସେ ଟାଇମ୍ ଅଲଗା ଥିଲା, ଏବେ ଯେଉଁ ହେଇଗଲାଣି ଆଜ୍ଞା ସୋସିଆଲ୍ ମିଡ଼ିଆ, ଯିଏ ପାରୁଛି ଘରେ ବସି ରିକ୍ସାବାଲା ଗୋଟେ କରିଦେଇଛି ୟୁଟ୍ୟୁବ୍ ଚ୍ୟାନେଲ, ଆଜ୍ଞା, ସେତେବେଳେ ଗୋଟେ ଚ୍ୟାନେଲ ଥିଲା, ପ୍ରେଷ୍ଟିଜିୟସ୍ ଚ୍ୟାନେଲ ଥିଲା, ଆପଣଙ୍କ ଚ୍ୟାନେଲ ଦେଖନ୍ତୁ, ଆପଣ ଲୁଷ୍ଟ କରିବେନି, ପଏଣ୍ଟ କଥା କହିବେ, ଏବେ ଆଜ୍ଞା ରିକ୍ସାବାଲା ଗୋଟେ ଧରିକି ରୋଷ୍ଟର ସେଠି ଚଲିଲାଣି, ମାଆ ଭଉଣୀ ଗାଳି ଦେଉଛି, ଆରେ ରହ, ମୋତେ ଲାଗୁଛି ଅନୁଭୂତ ବାପା ମାଆ ବି ଗାଳି ଦେଉଥିବେ, ଗୋଟେ ସାନ ପିଲା କିଏ ଦେଖ, ଆମ ଏତେ ବର୍ଷର ଏକ୍ସପିରିଏନ୍ସ, ଗୋଟେ କଥାର ସ୍ୱାଧୀନତା ରଖ। ଏଇ ଯେଉଁ ଶସ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଛି, ତେଣୁ ଚର୍ଚ୍ଚା ମାନେ ଏମିତି ବି ହେଲାଣି, ଦେଖିଲେଣି ଫେକ୍ ଆଇ ଡି କରିକି ଗାଳି ଦେଉଛନ୍ତି, ଖରାପ କଥା, ଇଣ୍ଡଷ୍ଟ୍ରି ଖରାପ, ଯଦି କ ଇଜ୍ଜତ ଦେଉନ, ଇଜ୍ଜତ ନିଅନି। ଆଦିତ୍ୟ, ଆପଣଙ୍କର ଏଇଟା ନୂଆ ଡେବ୍ୟୁ କରିଛନ୍ତି, ଆପଣଙ୍କୁ ସାମ୍ନାକୁ ଆଣିଛନ୍ତି ଟୁଟୁ ନାୟକ, କ'ଣ କହିବେ ଫିଲ୍ମକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, ଯେହେତୁ ଆପଣଙ୍କର ପ୍ରଥମ ଏବଂ ପୁଣି ଟୁଟୁ ନାୟକଙ୍କ ସହିତ କାମ କରିବା?
ମୁଁ ତ ବହୁତ ଆଶାବାଦୀ ଅଛି, ଯେହେତୁ ଆମେ ସମସ୍ତେ ନିଜର ବେଷ୍ଟ ଦେଇଛୁ, 100% ଦେଇଛୁ, ଭଲ ସିନେମାଟିଏ ତିଆରି କରିବା ପାଇଁ ଚେଷ୍ଟା କରାହେଇଛି। ଏତେ ବଡ଼ ବ୍ୟାନର ବ୍ୟାକ୍ କରିଛନ୍ତି ଅଙ୍କଲ, ବ୍ୟାକ୍ କରିଛନ୍ତି ସବୁ ଆର୍ଟିଷ୍ଟ ମାନେ, ନିଜର 100% ଦେଇଛନ୍ତି, ବହୁତ ଭଲ ଆକ୍ଟିଂ କରିଛନ୍ତି। ତେଣୁକରି ଆମମାନେ ଆଶାବାଦୀ ରହିଛୁ, ହୋପ୍ଫୁଲ୍ ଅଛୁ ଯେ ଅଡିଏନ୍ସ ମାନେ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ ସିନେମାକୁ। ନିହାତି ଯେଉଁ ଆଶା ଟୁଟୁ ନାୟକ ଆପଣଙ୍କ ଠାରୁ ରଖିଥିଲେ, ଯେଉଁ ଆଶାରେ ଆପଣଙ୍କୁ ସେ ନେଇଛନ୍ତି, ଆପଣଙ୍କୁ ସାମ୍ନାକୁ ଆଣିଛନ୍ତି, ସେଇ ଅନୁସାରେ ଆପଣ ଆପଣଙ୍କର ପରଫର୍ମାନ୍ସ ଦେଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ମୁଁ ତାଙ୍କ ସ୍ୱପ୍ନ, ତାଙ୍କର ଯେଉଁ ଆଶା, ମୋ ଠାରୁ ଯାହା ସେ ଆଶା ରଖିଥିଲେ ମୁଁ ସେଇଟା କରିପାରିଛି ବୋଲି? ଯେମିତି ଅଙ୍କଲ ଷ୍ଟାର୍ଟିଂରୁ କହି ଆସିଛନ୍ତି ଯେ ଆଇ ଲଭ୍ ୟୁ ଟୁ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେ ମୋତେ ଚାନ୍ସ ଦେଲେ ଆଇ ଏମ୍ ଗ୍ରେଟଫୁଲ। ବାକି ଆଶା ରଖିବା ଅପେକ୍ଷା ସବୁ ଷ୍ଟେପ୍ରେ ସେ ମୋତେ ଗାଇଡ଼ କରିଛନ୍ତି ସବୁବେଳେ। ଯେବେ ମାନେ ମୁଁ ମୋ ଡାଇରେକ୍ସନ୍ ଟିମ୍ ସହିତ ବି ଦେଖା ହେଇନଥିଲି ପ୍ରି ପ୍ରଡ଼କ୍ସନ୍ ଟାଇମ୍ରୁ, ଅଙ୍କଲ ସବୁବେଳେ ମୋତେ ଗାଇଡ଼ କରି ଆସିଛନ୍ତି, ସେ ପଛରେ ଠିଆ ହେଇଛନ୍ତି, ମୋଠୁ କାମଟା କାଢ଼ିଛନ୍ତି। ଆଉ ମୋତେ ଲାଗୁଛି ମେ ବି ସେ ଯେମିତି ଚାହୁଁଛନ୍ତି, ଯେମିତି ଚାହିଁଛନ୍ତି ସିନେମାରେ ମୁଁ କରେ ବୋଲି, ମୁଁ ନିଜର ବେଷ୍ଟ ଦେଇଛି, ଟ୍ରାଏ କରିଛି। ଆଉ ବାକି ତ ସିଏ କହିବେ ମୋ ଆକ୍ଟିଂ କେମିତି ଲାଗିଛି ବୋଲି ତାଙ୍କୁ। ଟୁଟୁ ଭାଇ, ଆଦିତ୍ୟଙ୍କୁ ନେବା ପୂର୍ବରୁ ଆପଣ କ'ଣ ଭାବିଥିଲେ, ଆଦିତ୍ୟଙ୍କୁ ନେଲେ ଏଇଟା ଠିକ୍ ହେବ, ସେ କେମିତି କରିପାରିବେ, ନୂଆ ପିଲା, ତାଙ୍କୁ ନୂଆକିରି ମୁଁ ସାମ୍ନାକୁ ଆଣିବି, କେମିତି କ'ଣ ସବୁ ଭାବିଥିଲେ? ଦେଖନ୍ତୁ, ଆକ୍ଚୁଆଲି ମ୍ୟାଡ଼ାମ୍, ଦେଖନ୍ତୁ, କିଛି ଦିନ ଆମେ ଦେଖୁଛି ଇଣ୍ଡଷ୍ଟ୍ରି ଗୋଟେ ଦୁଇଟା ହିରୋ ଉପରେ ଡିପେଣ୍ଡ କରୁଛି, ଏଇଟା ଭୁଲ। ମୋର ପିଲାଦିନ ମୋର ଆଟିଚ୍ୟୁଡ଼୍ ହେଉଛି ମୁଁ କାହାର ମନ ପରି ରଖେନି, ଆଉ ତେଣୁ ମୁଁ ସେଟା ଚାହେଁ ନୂଆ ହିରୋ ଆସନ୍ତୁ। ନିହାତି ଯେତେବେଳେ ସଙ୍କଟ ଟାଇମ୍ ଥାଏ, ଦେଖିବେ ଲୋକ ପୁଣା ଦେଖିଦେଇ ବୋର୍ ହେଇଥାନ୍ତି, ତେଣୁ ନୂଆ ଜିନିଷ ମୋତେ ଭଲ ଲାଗେ। ସେ ଆଇ ଲଭ୍ ଦେଖନ୍ତୁ ଆଜ୍ଞା, ସେତେବେଳେ ବହୁତ ବଡ଼ ବଡ଼ ଷ୍ଟାର୍ ଥିଲେ, ଲୋକ ଦେଖି ଦେଖି ବୋର୍ ହେଇଥିଲେ, ତେଣୁ ଆମେ ନୂଆ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲୁ। ଲୋକ କହିଲେ ଠାକୁର ଚାଲିବନି, ଇଏ କରିବନି, ବଟ୍ ନୂଆ ଥିଲା, ଫ୍ରେଶନେସ୍ ଥିଲା, ତେଣୁ ଲୋକ ଆକ୍ସେପ୍ଟ କଲେ। ପ୍ରଥମ କହିଆସି ଦର୍ଶକ ଜନତା ଜନାର୍ଦ୍ଦନ, ସେମାନେ ଯାହାକୁ ହିଟ୍ କରିବେ ସେ ଷ୍ଟାର୍ ହେବ। ମୁଁ ଚାହିଁଲେ ହେବନି କି ଆପଣ ଚାହିଁଲେ ହେବନି, କେହି ହେବନି, ମେନ୍ ହେଲା ଦର୍ଶକ। ଆଜ୍ଞା, ତେଣୁ ଦର୍ଶକମାନେ ପସନ୍ଦ ଅନୁସାରେ ଯଦି ପିକ୍ଚର୍ କରିବେ ନିଶ୍ଚୟ ଦେଖିବେ। ମୋ କଥା ମୁଁ ପ୍ରୁଭ୍ କରିଆସିଛି, ତେଣୁ ମୁଁ ସିଓର ଏଥିରେ ବି ଲୋକ ଦର୍ଶକମାନେ ପସନ୍ଦ କରିବେ, ଭଲ ପାଇ ଦେବେ ଏବଂ ଆକୁ ବି ଷ୍ଟାର୍ ବନେଇବେ, ଏଇଟା ମୋର କନଫିଡେଣ୍ଟ ଅଛି। ଆପଣ ଏତିକି କାମ ଭିତରେ, ଫିଲ୍ମ ସୁଟିଂ ଭିତରେ ବର୍ତ୍ତମାନ ପ୍ରିମିୟର ବି ସରିଛି, ଆପଣ ଆଜି ଅଛି, ଆଜି ଅଛି, ତା ଭିତରେ କ'ଣ ଦେଖିଛନ୍ତି ତାଙ୍କର କାମକୁ? ଆରେ ଦେଖନ୍ତୁ ଆଜ୍ଞା, ମୁଁ ଆର କିଛି ଟ୍ୟାଲେଣ୍ଟ ଦେଖିନଥିଲି, କାମ ଦେଖିନଥିଲି, ଗୋଟେ ର ଟୋକା ଆସିଥିଲା, ଖାତା ପିତା କରିବା ପଛା ପୁରା ମୋଟା ଥିଲା, ମାନେ ବିଲିଭ୍ କରିବେନି, ବର୍ଷ ବାର ଦେଢ଼ ବର୍ଷ ତଳେ ଦେଢ଼ ବର୍ଷ ଭୋଗ ଆସିଥିଲା। ସିଏ ତା ଦେଖିଲି କଥାବାର୍ତ୍ତାରୁ, ଫିଲ୍ମ ବିଷୟରେ ତ ବହୁତ ନଲେଜ୍ ଅଛି, ସେ ତେଲୁଗୁ ହିରୋ କୁହ, ହିନ୍ଦୀ ହିରୋ କୁହ, ଓଡ଼ିଆ ହିରୋ କୁହ, ସମସ୍ତେ ହିଷ୍ଟ୍ରି କରିଦେଉଛି। ମୁଁ କହିଲା ତୁ କେମିତି ସବୁ ଜାଣିଲୁ? ଅଙ୍କଲ ମୋର ଭାରି ଫିଲ୍ମ ଦେଖିବା ସବୁ, ମୁଁ କୁଆଡ଼େ ଯାଇନି, ଆମେ ବାପା ମାଆ ଭାଇ ଭଉଣୀ ଏଭ୍ରି ଫ୍ରାଇଡ଼େ ସାଟର୍ଡ଼େ ସଣ୍ଡେ ଆମେ ଯାଉ ଫିଲ୍ମ ଦେଖିବା ପାଇଁ, ସେ ତେଲୁଗୁ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ସବୁ ସେଥିରେ ମୁଁ ସବୁ ଏକ୍ସପିରିଏନ୍ସ ଅଛି। କହିଲେ ବା କ'ଣ ଚାହୁଁଛୁ କ'ଣ? କହିଲେ ମୁଁ ଆଜ୍ଞା ବଡ଼ ଫ୍ୟାନ୍ ଆପଣଙ୍କର, ମୁଁ ଚାହୁଁଛି ଆକ୍ଟିଂ କରିବା ପାଇଁ। କ'ଣ ଆକ୍ଟିଂ କରୁ, ତୁ ଏଇ ଚେୟାର୍ କ'ଣ ଆକ୍ଟିଂ କରିବୁ? କହିଲେ ଆଜ୍ଞା ମୋତେ ହିରୋ ରୋଲ୍ ଦିଅନ୍ତୁ। ମୁଁ କହିଲି ହିରୋ କାହା କୁହନ୍ତି? ଯେଉଁ ଝିଅର ସ୍ୱପ୍ନରେ ଆସିବୁ ତାକୁ ହିରୋ କୁହନ୍ତି, ତେଣୁ ତୁ ଏଇ ଚେୟାର କ'ଣ? କହିଲେ ମୁଁ 6 ମାସ ଟାଇମ୍ ତୁମକୁ କରିଦେବି, ମୁଁ ଗୋଟେ କାମ କର, ତୁ ଝଡ଼ିକି ଦେଖା, କଥା କବାଟ ହେଇଛି କରି ଦେଖିବା ଡିଫିକଲ୍ଟ, ତ ମୁଁ ଛାଡ଼ିଦେଇଥିଲି। ସେତେବେଳେ ଏବେ ମୁଁ ପ୍ଲାନିଂ କଲି ଫିଲ୍ମ କରିବା ପାଇଁ, ଆମେ ଆମ ଟିମ୍ ଡିସାଇଡ଼୍ କଲୁ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା, ମୁଁ ସୁଧାଂଶ ହଉ, ଆମର ପ୍ରିୟତ ପଣ୍ଡା, ଚନ୍ଦ୍ରଶେଖର ମିଶ୍ର, ଆମେ ଚାରିଣ ବସିକି ତାହେଲେ ଡିସାଇଡ଼୍ କଲୁ ନୂଆ ହିରୋ ନେବା। ଆମେ 4-5 ହିରୋ ଦେଖିଥିଲୁ, ବଟ୍ ମୋର ମନ ପଡ଼ିଲା ମୋର ପିଲା ଆସିଥିଲା ଦେଢ଼ ବର୍ଷ ତଳେ, ସେ ବହୁତ କନଫିଡେଣ୍ଟ ଥିଲା ଝଡ଼ିବ ବୋଲି, ମୁଁ ଦେଖିଲି ଦେଖିବା ଡକେଇବା ଡକନ୍ତୁ, ଡକେଇଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲେ, ଝଡ଼ିଥିଲା ବଟ୍ ଟିକେ ବଲ୍କି ଥିଲା, କାରଣ ଦେଖନ୍ତୁ ଏତେ ହେଲେ ଝଡ଼ିବାଟା ଦେଇଛି। ମୁଁ କହିଲି ସେଟା ଏତେ ଫଟୋ ଦେଖିଲି ମୁଁ, ଦେଖ ଏମିତି ଥିଲା, ବା ଗୋଟେ କାମ କର, ଆମେ ତୁମେ ଦେଖିକି ଲେଖୁଛୁ, ତୁମେ ଦୁଇ ଟାଇମ୍ ଜିମ୍ ଯାଅ, ସେ ଦୁଇ ଟାଇମ୍ ଜିମ୍ ଗଲେ ଆମେ ଲେଖା ଆରମ୍ଭ କରୁ ତାକୁ ଦେଖିକି ଆଜିକାର କଣ୍ଟେଣ୍ଟ। ଧନ୍ୟବାଦ ଦେବୀ ପ୍ରିୟତ ପଣ୍ଡା, ବହୁତ ଟାଇମ୍ ଦେଇକି ବହୁତ ବଢ଼ିଆ ଲେଖିଛନ୍ତି, ଏବଂ ଫିଲ୍ମ ଦେଖିବେ ଆଜ୍ଞା, ମୁଁ ଆଜି କହୁଛି କହିବାରେ ଗର୍ବ କହୁଛି, ଇଏ କହୁଛି କିଛି ନାହିଁ ଆଜ୍ଞା, ଟାଇମ୍ ଚେଞ୍ଜ ହେବ, ଏଇ ହେଉଛି ଟର୍ଣ୍ଣିଂ ପଏଣ୍ଟ ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି, ଦର୍ଶକ ଦେଖିବେ, ପସନ୍ଦ କରିବେ, ହିଟ୍ କରିବେ, ଏଇଠୁ ଆରମ୍ଭ ହେବ। କଣ୍ଟେଣ୍ଟ କାହାକୁ କହନ୍ତି, କମର୍ସିଆଲ କଣ୍ଟେଣ୍ଟ,
ଆଜିକାଲି କ'ଣ ହେଉଛି କି ଆଜ୍ଞା, ସବୁ ଆର୍ଟ ପିକ୍ଚର୍ ଯେଉଁମାନେ ଅଛନ୍ତି ଆଜ୍ଞା, ଆର୍ଟ ପିକ୍ଚର୍ ନେଇକି କରୁଛନ୍ତି, ଯେଉଁଟାକି ଫିଲ୍ମ ବକ୍ସ ଅଫିସ୍ରେ ହିଟ୍ ହେଉନି, କଣ୍ଟେଣ୍ଟ ଦିଅନ୍ତୁ ଆଣ୍ଡ କମର୍ସିଆଲ କଣ୍ଟେଣ୍ଟ ହେଲେ ହିଟ୍ ହେବ। ତେଣୁ ଏଇଟା ହେଉଛି କମର୍ସିଆଲ କଣ୍ଟେଣ୍ଟ, ଏଇଟା 100% ମୁଁ ସିଓର। ଦେଖନ୍ତୁ ମୋତେ ହଲ୍ କେହି ଦେଲେନି, ବଟ୍ କନ୍ଫିଡେଣ୍ଟ ଅଛି ମୁଁ, ଆମ ଟିମ୍ କନ୍ଫିଡେଣ୍ଟ ଅଛୁ, ଯେତିକି ହଲ୍ ମିଳିଲା ଆମେ ରିଲିଜ୍ କରୁଛୁ। ଆଉ ମୁଁ ସିଓର ଆଇ ଲଭ୍ ୟୁ ସେମିତି ହେଇଥିଲା, 6 ହଲ୍ ମିଳିଥିଲା, ବଟ୍ ଦର୍ଶକମାନେ ପସନ୍ଦ କଲେ, ହଲ୍ବାଲା ବାଧ୍ୟ ହେଲେ ଚଲାଇବା ପାଇଁ। ମୁଁ ବି ସିଓର ପୁଣି ସେ ହିଷ୍ଟ୍ରି ରିପିଟ୍ ହେବ, ଆଇ ଲଭ୍ ୟୁ 2 ପୁଣି ଗୋଟେ ନୂଆ ବାଟ ଦେଖିବ। ଟୁଟୁ ଭାଇ, ଫିଲ୍ମରେ ଦର୍ଶକମାନେ କ'ଣ ସବୁ ପାଇବେ? ଯେମିତିକି ମୁଁ ପ୍ରଥମରୁ କହୁଥିଲି, ଲଭ୍, ରୋମାନ୍ସ, ଆକ୍ସନ୍ ସବୁ ଭରପୁର ଅଛି ପୁରା। ଏଇଟା ଫୁଲ୍ ପ୍ୟାକେଜ୍, ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଏଥିରେ ଦେଖନ୍ତୁ ଆଜ୍ଞା, ଆଇ ଲଭ୍ ୟୁ 2 ଭାବୁଥିଲେ ଏଇଟା ହେଉଛି ଲଭ୍ ଷ୍ଟୋରି, ନୋ, ଲଭ୍ ଷ୍ଟୋରି ପାଇବେ, ସେଣ୍ଟିମେଣ୍ଟ ପାଇବେ, ଭାଇ ଭଉଣୀ ସେଣ୍ଟିମେଣ୍ଟ। ଆଉ ମୁଁ ଆକୁ ପ୍ରେଜେଣ୍ଟ ରୋମାଣ୍ଟିକ୍ ହିରୋ ହିସାବରେ ପ୍ରେଜେଣ୍ଟ କରୁନି, କମ୍ପ୍ଲିଟ୍ ଆକ୍ଟର। ମୋ ହିରୋ ଦ୍ୱାରା କିଛିଟା ମେସେଜ୍ ବି ଯାଉଛି ମାନେ ଆମର ଦର୍ଶକଙ୍କୁ, କି ଆଜିକାଲି ଯେଉଁ ପିଲାମାନେ, ଝିଅମାନେ ଯେଉଁ ବାପା ମା' ଏତେ ଗେଲାରେ ପଢ଼ୁଛନ୍ତି, କିଛି ଗୋଟେ ଯେଉଁ ପୁଅ ପିଲାଙ୍କର କଥା ପଢ଼ିକି ଘର ଛାଡ଼ି ପଢ଼ୁଛନ୍ତି, କ'ଣ ସେ ପାଉଛନ୍ତି? ସେ ମେସେଜ୍ଟା ହିରୋ ଥ୍ରୁ ମୁଁ ଦେଇଛି, 2-3 ମେସେଜ୍ ଦେଇଛି। ତେଣୁ ଆର ଗୋଟେ ଭଲ ଚରିତ୍ର ହିସାବରେ ମୁଁ ତାକୁ ପ୍ରେଜେଣ୍ଟ କରୁଛି। ଆକ୍ସନ୍ ବି ଅଛି, କମେଡ଼ି ବି ଅଛି, ତେଣୁ ଫୁଲ୍ ପ୍ୟାକେଜ୍। ଦର୍ଶକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ବାନ୍ଧିକି ରଖିପାରିବ? ଆଜ୍ଞା ଦେଖନ୍ତୁ, ମୁଁ 92 ଲାଇନ୍ରେ ଅଛି, ବାପା ଏବଂ ବଡ଼ ବଡ଼ ଡାଇରେକ୍ଟର ଯାହା ଶିଖିଛି, ଏଣ୍ଟରଟେନମେଣ୍ଟ କାହାକୁ କୁହନ୍ତି, ଦର୍ଶକମାନେ କେମିତି ଆସିବେ ହଲ୍କୁ, ସେଇଟା ମେନ୍ କଥା, ସେଟା ବାପା ଜାଣିଥିଲେ। ଦର୍ଶକମାନେ ହଲ୍କୁ କେମିତି ଆସିବେ ସେ ମେଥଡ଼ ଜାଣିନେଲେ, ତାହେଲେ ଅଡ଼ିଏନ୍ସ ପିକ୍ଚର୍ସ ହିଟ୍। ତେଣୁ ସେ ବାପାଙ୍କ ଆଶୀର୍ବାଦ, ଭଗବାନ ଏଇ ଦର୍ଶକ ହଲ୍ ପାଇବେ ଚେଷ୍ଟା କରିଛି, ଯାହା ମୁଁ ଶିଖିଛି ମୁଁ ଫୁଲ୍ 100% ଦେଇଛି ଫିଲ୍ମକୁ। ଏବଂ ମୋ ଟିମ୍, ମୁଁ ସଦା କହେ ମୁଁ ଟିମ୍ ନେଇ କାମ କରେ, ମୁଁ ଭଲ ଟିମ୍ ନେଇଛି ଆଜ୍ଞା। ଫିଲ୍ମ ଦେଖିବେ ଆଜ୍ଞା ଚକାଚକ୍ ପ୍ରିଣ୍ଟ, ମାନେ ଲାଗିବ ଗୋଟେ ହିନ୍ଦୀ ପିକ୍ଚର। କାଶ୍ମୀରରେ ଆଜ୍ଞା ମୁଁ 15 ସୁଟିଂ କରିଛି, ପୁରା କୌଣସି ଏମିତି ଜାଗା ନାହିଁ ମୁଁ ଛାଡ଼ିଛି, ଲୋକ ଲାଗିବ ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ ଏମିତି ହେଇପାରେ, ଦେଖିବ ଆଇ ଲଭ୍ ୟୁ 2। ଆଜ୍ଞା ଆଦିତ୍ୟ, ଆପଣ ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଏଇ ଫିଲ୍ମରେ କାମ କଲେ, ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ପୁରା ସୁଟିଂ ଭିତରେ ସମସ୍ତଙ୍କ ସହିତ କାମ କରିବା, ସମସ୍ତଙ୍କର ସପୋର୍ଟ ଏସବୁ କେମିତି ଥିଲା? ବହୁତ ଭଲ ଥିଲା। ମେନ୍ଲି ମୋ ଅପୋଜିଟ୍ରେ ଯିଏ ଲିଡ୍ କାମ କରିଛନ୍ତି ହିରୋଇନ୍ ଅପ୍ସରା ରାନୀ, ସେ ଯେହେତୁ ବହୁତ ନାମୀ ଦାମୀ କଳାକାର, ସବୁ ଲୋକମାନେ ବି ତ ଚିହ୍ନିଛନ୍ତି, ତେଲୁଗୁରେ ହିନ୍ଦୀରେ ନିଜକୁ ପ୍ରୁଭ୍ କରିସାରିଛନ୍ତି ସେ, ସୋ ଟିକେ ନର୍ଭସନେସ୍ ଥିଲା, କିନ୍ତୁ ସି ୱାଜ୍ ଭେରି କୋଅପରେଟିଭ୍ ଥ୍ରୁ ଆଉଟ୍ ଦ ସୁଟ୍, ବହୁତ କୋଅପରେଟ୍ କରିଥିଲେ। ଆଉ ମୋତେ କେବେ ଫିଲ୍ ହେବାକୁ ଦେଇନଥିଲେ ଯେ ମାନେ ସେ ଆଗରୁ କାମ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ମୋତେ ପୁରା କମ୍ଫର୍ଟେବୁଲ୍ କରେଇଥିଲେ। ବାକି ବବି ମିଶ୍ର ଯିଏ ଅଛନ୍ତି ବହୁତ ବଡ଼ ଆର୍ଟିଷ୍ଟ, ସିଏ ବି ଆମେ ୱାର୍କସପ୍ ଟାଇମ୍ରୁ ଆମେମାନେ ମିଶିଥିଲୁ, ସୋ ଦ୍ୟାଟ୍ ମେଡ୍ ମି ମୋର୍ କମ୍ଫର୍ଟେବୁଲ୍। ଡିରେକ୍ଟର ବି ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେଇଥିଲେ, ଅଙ୍କଲ୍ ଥିଲେ ପୁରା ସେଟ୍ରେ, ମୋ ଦୁଇ ବଡ଼ ଭାଇ ମାନେ ଅଙ୍କଲ୍ଙ୍କ ଦୁଇ ପୁଅ ପ୍ରେମ ଭାଇ, ରାହୁଲ ଭାଇ, ପୁରା ଫ୍ୟାମିଲି ଭଳିଆ ଏନ୍ଭାୟରମେଣ୍ଟରେ ଆମେ ସୁଟ୍ କରୁଛୁ, ଖୁସିରେ ସୁଟ୍ କରୁଛୁ, ଯେଉଁଟାକି ଆଜି ଆଉଟପୁଟ୍ରେ ଦେଖାଯାଉଛି ସିନେମାରେ। ଆପଣଙ୍କୁ କ'ଣ ଲାଗୁଛି, ଦର୍ଶକ ଆପଣଙ୍କ ଏଇ ସିନେମାରେ ପୁରା ବାନ୍ଧି ହେଇ ରହିବେ? ଏ କଣ୍ଟେଣ୍ଟଟାର ପ୍ଲସ୍ ପଏଣ୍ଟ ହେଲା ଏଇଟା ଆଜିକା ଡେଟ୍ର କଣ୍ଟେଣ୍ଟ, ମାନେ ଆମେ ଯେଉଁ ପ୍ରମୋଟ୍ କରୁଛୁ ଏପର୍ଯ୍ୟନ୍ତ ସିନେମାକୁ, ଆମେ ରୋମାଣ୍ଟିକ୍ ଆକ୍ସନ୍ ସାଇଡ଼୍ଟା ହିଁ ପ୍ରମୋଟ୍ କରୁଛୁ ଇଣ୍ଟେନ୍ସନାଲି, ଲୋକଙ୍କୁ ଟିକେ ସସ୍ପେନ୍ସ ରଖିବା ପାଇଁ ଯେ ସିନେମାରେ ଅଛି କ'ଣ। ବଟ୍ ଆଜି ଯେହେତୁ ରିଲିଜ୍ ହେଇଛି ହଲ୍ରେ, ବହୁତ ଭଲ ଆଡ଼ଭାନ୍ସ ବୁକିଂ ବି ଚାଲିଛି, ଲୋକମାନେ ସିନେମାଟିକୁ ଦେଖିଲେ ଜାଣିବେ ଏଇଟା ଯେମିତି ମଲାୟାଲମରେ ଏବେ କଣ୍ଟେଣ୍ଟ ତିଆରି ହେଉଛି, କନ୍ନଡ଼ରେ କଣ୍ଟେଣ୍ଟ ତିଆରି ହେଉଛି, ୟା ଦ୍ୱାରା ସସ୍ପେନ୍ସ, ଡ୍ରାମା, ଥ୍ରୀଲର ସବୁ କିଛି ଅଛି, ସେକେଣ୍ଡ ହାଫ୍ଟିରେ ସିନେମାର ଉଠିପାରିବେନି ଲୋକ, ଏଇଟା ଆମ ଗ୍ୟାରେଣ୍ଟି। ପୁରା ସସ୍ପେନ୍ସ, ଥ୍ରୀଲର, ଡ୍ରାମା ସବୁ ଯାଉଛି, ଇମୋସନ୍, ଖାଲି ଆକ୍ସନ୍ କି ରୋମାନ୍ସ ବି ନାହିଁ, ପୁରା ସସ୍ପେନ୍ସ, ଡ୍ରାମା, ଥ୍ରୀଲର, ଯେଉଁଟା ଆଜିକା ଟ୍ରେଣ୍ଡର ସିନେମା, ଯେଉଁଥିପାଇଁ ୟୁଥ୍ ମୁହାଁଉଛି ସାଉଥ୍ ସିନେମା ଆଡ଼କୁ, ସାଉଥ୍ ଫିଲ୍ମ ଦେଖିବାକୁ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ମଲାୟାଲମ ଫିଲ୍ମ ହେଉ, କନ୍ନଡ଼ ଫିଲ୍ମ ହେଉ, କି ତାମିଲ ଫିଲ୍ମ ହେଉ, ସସ୍ପେନ୍ସ ଡ୍ରାମା ପାଇଁ ସେଇ ପଏଣ୍ଟଟା ଏ ସିନେମାରେ ଅଛି, ଯେଉଁଟାକି ମୋତେ ଲାଗୁଛି ସେଲିଂ ପଏଣ୍ଟ ହେବ ସିନେମାର। ଟୁଟୁ ଭାଇ, ଏଇ ସିନେମାଟି ସବୁ ଜେନେରେସନ୍ର ପିଲାମାନଙ୍କୁ, ସବୁ ଜେନେରେସନ୍ମାନଙ୍କୁ ଭଲ ଲାଗିବ? ଡେଫିନେଟ୍ଲି, କାହିଁକିନା ଆମେ ମାନୁଛୁ ୟଙ୍ଗ ମ୍ୟାନ୍ ଆସୁଛନ୍ତି ଅଡ଼ିଏନ୍ସ, ବଟ୍ ଆମର ଯେଉଁ ମେନ୍ ଅଡ଼ିଏନ୍ସ ଥିଲେ ଲେଡ଼ିଜ୍ମାନେ ଥିଲେ, ଫ୍ୟାମିଲି ନେଇକି ଆସୁଥିଲେ ଯେଉଁମାନେ, ସେଠି ବନ୍ଦ ହେଇଛି କାରଣ ସେମାନେ ଘରେ ବସି ଟିଭି ଦେଖୁଛନ୍ତି। ବଟ୍ ଏଇଠି ମୁଁ କହିବାକୁ ଚାହେଁ, ବଟ୍ ଆଇ ଲଭ୍ ୟୁ ଆଜି ପର୍ଯ୍ୟନ୍ତ ମୁଁ ଟିଭିରେ ଦେଇନି,
ଆଇ ଲଭ୍ ୟୁ ଟୁ ବି ସ୍ମଲ୍ ସ୍କ୍ରିନ୍ ଆସିବନି, କାହିଁକିନା ଆମେ ଯେତେବେଳେ ଫିଲ୍ମ ତିଆରି କରୁ ଏଇଟା ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ। ମୁଁ ତେଣୁ ଆଇ ଲଭ୍ ଦେଖନ୍ତୁ ଆଜି 20 ବର୍ଷ ହୋଇଗଲା ଟିଭିରେ ଆସିନି, ଯେ ଦେଖିବ ହଲ୍ରେ ଦେଖିବ, ତେଣୁ ଆଇ ଲଭ୍ ଟୁ ବି ସେ ହଲ୍ରେ ଦେଖିବେ ଯଦି ଫିଲ୍ମରେ ମଜା ନା ହେଉଛି। ତେଣୁ ମୁଁ ସବୁ ବର୍ଗର ଲୋକଙ୍କୁ ଦେଖିକି ଫିଲ୍ମଟା ବନେଇଛି ଆଜ୍ଞା। ତେଣୁ ବାପା ମାଆ ଯେଉଁମାନେ ଅଛନ୍ତି ଯାହାର ଝିଅ ଅଛି ସେମାନେ ଦେଖିକି ଜାଣିବେ କରେକ୍ଟ ଏଇଟା ଆମ ଷ୍ଟୋରି ମାନେ ମୋ କହିବା କଥା ଯେ ୟଙ୍ଗ ମାଛ ମାନେ ଯେହେତୁ ଭୁଲ ବାଟେ ଯାଉଛନ୍ତି ଆଦ୍ୱାରା ମେସେଜ୍ ଦିଆଯାଇଛି କି ବାପା ମାଆ ତୁମକୁ କୋଳି କାହିଁକି ବଡ଼ କଲେ ମଣିଷ କଲେ ତୁମେ କିଛି କଥାରେ ଦିନର ସମ୍ପର୍କରେ ବାପା ଭୁଲିଛ ବହୁତ ବ୍ୟାଡ୍ ହେଇଗଲା। ଷ୍ଟାରକାଷ୍ଟ ଏସବୁ କେମିତି ଆଜ୍ଞା ମୁଁ ଆକ୍ଚୁଆଲି ଯେହେତୁ ଗୋଟେ ଫ୍ରେଶ୍ ପିକ୍ଚର୍ ବନଉଛି ମୁଁ ଫ୍ରେଶ୍ ଆର୍ଟିଷ୍ଟ ନେଇଛି ଆଜ୍ଞା। ଗୋଟେ ବବି ମିଶ୍ର ମୋର ଅଛନ୍ତି ସେ ଗୋଟେ ବଢ଼ିଆ ରୋଲ୍ କରିଛି ମୋତେ ଆଉ ଗୋଟେ ତ ଟର୍ଣ୍ଣିଂ ପଏଣ୍ଟ ହେବ ବଢ଼ିଆ ଆର୍ଟିଷ୍ଟ ଆକ୍ଟିଂ କରିଛି। ଗୋଟେ ମିତାଲି ସରଗରିଆ ଅଛନ୍ତି ଗୋଟେ ସେ ସିରିଏଲ୍ ବହୁତ ନାଁ କମିଛନ୍ତି ତାପସ ସରଗରିଆ ଭଉଣୀ ହେମନ୍ତ ସେଟ୍ଟି ଆର୍ଟିଷ୍ଟ ତେଣୁ ଆଜ୍ଞା ଆଜିକାଲି ବହୁତ ଆର୍ଟିଷ୍ଟ ବାହାରିଲେଣି ନୂଆ ଆର୍ଟିଷ୍ଟ ବଢ଼ିଆ ବାହାରିଲେଣି ତେଣୁ ଲୋକ ଯେଉଁ ପୁରୁଣା ଦେଖି ଦେଖି ବୋର୍ ହେଇଗଲେଣି ତାକୁ ଫ୍ରେଶ୍ ଲାଗିବ। ଆଉ ସୁନୀଲ କୁମାର ପୁରୁଣା ହିରୋ ଥିଲେ ତାଙ୍କୁ ମୁଁ ନେଇଛି କମ୍ବ୍ୟାକ୍ କରିଛନ୍ତି ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ଏବେ ଆଜିକା ଡେଟ୍ରେ ନୂଆ ଟ୍ରେଣ୍ଡ କମେଡ଼ିଆନ୍ ସନ୍ତୁ ସନ୍ତୁ ସେ ବି ଭଲ ଆକ୍ଟିଂ କରିଛି ସେ ବି ଲୋକ ହସେଇବ ତା କ୍ୟାରେକ୍ଟର ସେ ବଢ଼ିଆ କରିଛି। ଆଉ ଗୋଟେ ଡିସ୍କୋ ରେଡ଼ି ସବୁ ଅଛନ୍ତି ବହୁତ ମାନେ ମୋର ମୁଁ ଯେଉଁମାନେ ଆର୍ଟିଷ୍ଟ ଦେଖି ନେଇଥିଲି ଯେଉଁମାନେ ଫିଲ୍ମ ଦେଖିଛନ୍ତି ସେମାନେ ପରଫେକ୍ଟ ନିଭେଇଛନ୍ତି କାରଣ କ୍ୟାରେକ୍ଟର ଅନୁସାରେ ଆର୍ଟିଷ୍ଟ ଆମେ ବଛିକି ନେଇଛୁ। ଷ୍ଟାରକାଷ୍ଟ ଯେତେବେଳେ ଆପଣ ସିଲେକ୍ଟ କଲେ କ'ଣ ଭାବିକି କ'ଣ ଚିନ୍ତା କରିକି ସବୁ ଆମେ ଟିମ୍ ମୋ ରାଇଟର୍ ଡାଇରେକ୍ଟର୍ ଏଡିଟର୍ ଆମେ ବସିକି ଏ କ୍ୟାରେକ୍ଟର ରଖୁଦେବା ବହୁତ ଆମେ ରିସର୍ଚ୍ଚ କରୁଛୁ କରି ମେନ୍ ହେଉଛି ଆଜ୍ଞା ଷ୍ଟାରକାଷ୍ଟ ଯଦି ସବୁ ଆର୍ଟିଷ୍ଟମାନେ ଭଲ ଭଲ ପରଫର୍ମ କରିବେ ଓଭରଅଲ୍ ହେବ ବୋଲି ନିହାତି ମୋ ଜଣେ କି ଇଏ ନୁହଁ ଓଭର ପ୍ୟାକେଜ୍ ପ୍ୟାକେଜ୍ଟା ଯଦି ସକ୍ସେସ୍ ହେଇଗଲା ଆଉ ଗୀତ ଇଏ କବି ଆଜ୍ଞା ମୁଁ ଭାବୁଥିଲି ମୋ ଡର ଥିଲା ଆଇ ଲଭ୍ ଗୀତ ହେଉଛି ମ୍ୟୁଜିକାଲ୍ ହିଟ୍ ସ୍ୱରୂପ ନାଏ ବଟ୍ ମୁଁ ଏବେ ଯେଉଁ ପିଜା ଆରମ୍ଭ କଲି ବାପା ନାହାନ୍ତି ସ୍ୱରୂପ ନାଏ ମୋର ଥିଲେ ଗୋଟେ ବ୍ୟାକ୍ବୋନ୍ ଗୀତର ସେ ବି ନାହାନ୍ତି ମୋର ରଞ୍ଜିତ ପଟ୍ଟନାୟକ ରାଇଟର୍ ଥିଲେ ସେ ବି ନାହାନ୍ତି ତେଣୁ ଆଜ୍ଞା ଆମେ ବହୁତ ମହାରଥକୁ ହରେଇଛୁ ତେଣୁ ବର୍ତ୍ତମାନ ମୁଁ ଯେତେବେଳେ ଫିଲ୍ମ କଲି କାହାକୁ ନେବି କାହାକୁ ନେବି କାରଣ ମୋର ଆଉ କି ଯେଉଁମାନେ ମୋ ଗୁରୁ ଥିଲେ ସେମାନେ ନାହାନ୍ତି ମୋ ବ୍ୟାକ୍ବୋନ୍ ଯେଉଁମାନେ ଥିଲେ ପୁଣି ନୂଆ ଟିମ୍ କଲି ଆଜ୍ଞା ସୁଧାଂଶ ମୋର ଡାଇରେକ୍ଟର ପୁରୁଣା ମୋ ବନ୍ଧୁ ମେକା ଏଜ୍ର ତେଣୁ ସେ ମୋ ସାଙ୍ଗରେ ପ୍ରେମୃତ ଆସିଲାରେ ପ୍ରେମୀ ନମ୍ବର ୱାନ୍ ଡନ୍ କହିଲେ ଏଇଟା ତୁମ ଫୋର୍ଥ ପିକ୍ଚର କାହିଁକି ମୁଁ ଟ୍ୟୁନିଂ ମ୍ୟାଚ୍ କରେ ରାଇଟର୍ କାହୁଁ ନେବି ମୋର ରାଇଟର୍ ହେଉଛି ମେନ୍ ତେଣୁ ଫିର ନେଲି ସେ ଟାଇମ୍ ଦେଲେ ଆଉ ଟ୍ୟାଲେଣ୍ଟେଡ଼୍ ଲୋକ ବଢ଼ିଆ ଲେଖିଛନ୍ତି ଡାଇଲଗ୍ରେ ଲୋକ ଏନ୍ଜୟ କରିବେ ଆଜିକା କଣ୍ଟେଣ୍ଟ ତା'ପରେ ମୋର ପୁରୁଣା ଏଡିଟର୍ ସନ୍ଦେଶ ମିଶ୍ର ବ୍ୟୁଟିଫୁଲ୍ କାମ କରୁଛି ଆଉ ମେନ୍ ହେଉଛି କ୍ୟାମେରା ୱାର୍କ ଆଜ୍ଞା କ୍ୟାମେରା ଆଜ୍ଞା ମୁଁ ହାଇଦ୍ରାବାଦ ବଗିଥିଲି ଦୀପକ କୁମାର ମୋର କ୍ୟାମେରାମ୍ୟାନ୍ ବଢ଼ିଆ କରିଛନ୍ତି ଟ୍ରେମେଣ୍ଡସ୍ ପ୍ରାକ୍ଟିସ୍ କଲି ଆପଣ ଉଠି ବି ଯାଇପାରିବେନି ଆଉ ପିକ୍ଚର୍ ମେନ୍ ହେଉଛି ଇଣ୍ଟରଭାଲ୍ ପରେ ମୋର ସେଟା ହେଉଛି ଲୋକ ଆଜ୍ଞା ପରିସା ମାରିଲେ ଯାଇପାରିବେନି ଏତେ ଆପଣ ସସ୍ପେନ୍ସ ଲାଷ୍ଟ ଅଧିକ ହେଉଛି ଯେତେବେଳେ ସେନ୍ସର୍ ହେଉଥିଲା ମୁଁ ବସିଥିଲି ସେ ସେନ୍ସର୍ ମେମ୍ବର୍ ଯାଇଥିଲି ଟିକେ ଟଏଲେଟ୍ ହେଉଥିଲେ କୁହନ୍ତୁ ଲାଷ୍ଟ କ'ଣ ହେବ କ'ଣ ମାନେ ଏଇଟା କିଏ ନେଇ ହ୍ୟାପି ଏଣ୍ଡିଂ ହେବ ନା ସ୍ୟାଡ୍ ଏଣ୍ଡିଂ ହେବ ସାର୍ ଆପଣ ଦେଖନ୍ତୁ ଦେଖି ଆସିଲେ ଏତେ ତାରିଫ କଲେ କହିଲେ ବହୁତ ବଡ଼ ଭଲ କଣ୍ଟେଣ୍ଟ ଦେଖିଲୁ ସେନ୍ସର୍ ଅଫିସର୍ମାନେ ସେତେ ମେମ୍ବର୍ ଦେଖିକି କହିଲେ ସେଇଟା ମୋ ସାର୍ଟିଫିକେଟ୍ ମିଳିଗଲା ୟୁ ସାର୍ଟିଫିକେଟ୍ ମିଳିଲା କ୍ଲିନ୍ ହେଲେ ବି ବେଷ୍ଟ ହେଇଛି। ଲୋକେସନ୍ ଆପଣ ବାହାରେ କାଶ୍ମୀରରେ ସୁଟିଂ ହେଇଛି ଯେମିତି ଆପଣ କହୁଥିଲେ ଲୋକେସନ୍କୁ ନେଇକି କେମିତି କ'ଣ ସବୁ ସିଲେକ୍ଟ ହେଇଛି ନୂଆ ଦେଖାଇବା ପାଇଁ ଆଜ୍ଞା ଦେଖନ୍ତୁ ଏଇଟା ଆମେ ଯେଉଁ ଷ୍ଟୋରିଟା ହେଉଛି ଟୁ ଷ୍ଟେଟ୍ ଲଭ୍ ଷ୍ଟୋରୀ ଆଇ ଲଭ୍ ଟୁ ହେଉଛି ଟୁ ଷ୍ଟେଟ୍ ଲଭ୍ ଷ୍ଟୋରୀ ଆଚ୍ଛା ଗୋଟେ ବାହାର ଅଛି ସେପଟେ ଅଛି ଆମେ କାହାକୁ ନୁହଁ କାହାକୁ ନୁହଁ ସେ ଓଡ଼ିଶା ଭିତରେ ଭାବିଥିଲୁ ତେଣୁ ଆମେ ମୁଁ ଡାଇରେକ୍ଟର ପ୍ଲାନିଂ କଲୁ ଏଇଟା କାଶ୍ମୀର ନେଇଯିବା କାହିଁକିନା ସୁଧାଂଶ ଗୋଟେ ଗୀତ କରିଥିଲେ କାଶ୍ମୀରରେ ଆକ୍ଚୁଆଲି ମୋର ବହୁତ ଦିନ ଇଚ୍ଛା ଥିଲା କାଶ୍ମୀର ସୁଟିଂ କରିବା ପାଇଁ ମୁଁ ପ୍ରେମୀ ନମ୍ବର ୱାନ୍ ବେଳେ ମୁଁ ଗୋଟେ ଗୀତ ଦୁଇଟା ଗୀତ କରିବା ପାଇଁ କାଶ୍ମୀର ପ୍ଲାନିଂ କରିଥିଲି ଦିଲ୍ଲୀରେ ରହିକି ମାସେ ରହିକି ପରିଶ୍ରମ ନେଇ ଆସିଥିଲି ବଟ୍ ତା ହିରୋଇନ୍ର ବାପା ଡରିଲା କହିଲେ ମୁଁ ଗୋଟେ ଝିଅ ମୁଁ ଛାଡ଼ିବିନି ଟେନସନ୍ ଥିଲା ବଟ୍ ଏବେ ଯେତେବେଳେ ସୁଧାଂଶ ମତେ ଗୋଟେ ଗୀତ କରିବାରି ବଢ଼ିଆ ହେଇଛି କିଛି ଅସୁବିଧା ନାହିଁ ମୁଁ ଚାଲ ଟୁ ଷ୍ଟେଟ୍ ଲଭ୍ ଷ୍ଟୋରୀ ତ କାଶ୍ମୀର ଦେଖାଦେବା ଗୋଟେ ଇଏ 15 ଦିନ ଆଗେ ସୁଟିଂ କରିଛି ଗୀତ ଫାଇଟ୍ ସିନ୍ 32 ଆସିନ ସେଠି କରିଛି ଆପଣ ଲାଗିବାଟା ଏତେ ଲାଗେ ପୁରା ଆଉ କାଶ୍ମୀର ଜାଣିଛନ୍ତି କେମିତି ଲୋକେସନ୍ କଲରଫୁଲ୍ କ୍ୟାମେରା ନେଇଥିଲି କଷ୍ଟଲି କ୍ୟାମେରା
ମୋ କ୍ୟାମେରାମ୍ୟାନ୍ ହେଉଛି ଦୀପକ କୁମାର ମାଷ୍ଟର ସୋନିବେଶ ଛୁଆ ଗାଇଗଲା ଆଜ୍ଞା ହୋ ହେଇଗଲା ଆଜ୍ଞା ମୁଁ ଆଜି କହୁଛି ଆଜ୍ଞା ଯେତେ ପିଛା ବନେଇଛି ବେଷ୍ଟ ପିକ୍ଚର୍ ହେଉଛି ଆଇ ଲଭ୍ ଇଟ୍ ଟୁ କମ୍ପ୍ଲିଟ୍ ପ୍ୟାକେଜ୍ ଆଉ ଲାଗିଲା ପ୍ରାଉଡ଼୍ ଫିଲ୍ କଲି ମୁଁ ୟେସ୍ ଏଇଟା ଗୋଟେ କାହିଁକିନା ମୁଁ ଯେତେବେଳେ ପିକ୍ଚର୍ ବନାଏ ମୁଁ ଚାହେଁ ଆଜ୍ଞା କାଲି ମୁଁ ରହିବି ନ ରହିବି ବଟ୍ ଫିଲ୍ମଟା ରହିବ କାଲି ଯେତେବେଳେ ମୁଁ ବୁଢ଼ା ହେଇଯିବି ମୋ ନାତିରେ ବସିଥିବେ ମୁଁ ଫିଲ୍ମ ଫିଲ୍ମ ଟିଭିରେ ଦେଉଥିବ ଶାଢ଼ୀଟା ମୁଁ କରିଛି ମୁଁ ଲୁଚିବି ନା ପ୍ରାଉଡ଼୍ଲି ମୁଁ ନାତି କରିବି ଦେଖ ମୁଁ ବନେଇଛି ପିକ୍ଚର୍ ନିହାତି ମୁଁ ଚାହେଁ କାଲି ମୁଁ ରହିବି ନ ରହିବି ଫିଲ୍ମରେ କେବେ କମ୍ପ୍ରମାଇଜ୍ କରିବିନି ପ୍ରଡ୍ୟୁସରକୁ ଦେଖିବା ପାଇଁ ବାର୍ତ୍ତମାନ ହେଉଛନ୍ତି ଇଣ୍ଡଷ୍ଟ୍ରିର ଗୋଟେ ଚଳଚ୍ଚିତ୍ର ଗୋଟେ ଇଣ୍ଡଷ୍ଟ୍ରି ଆଗକୁ ନେବ ଟର୍ଣ୍ଣିଂ ପଏଣ୍ଟ ପ୍ଲସ୍ ଟୁଟୁ ନାୟକ ବି ଏଦିନ ପରେ ଆସୁଛି ଟୁଟୁ ନାୟକ ବି ପ୍ରୁଭ୍ କରିବ ଟୁଟୁ ନାୟକ କ'ଣ କାହିଁକିନା କିଛି ଲୋକ ଅଛନ୍ତି ଆଜିକା ଦିନରେ ଯାହାର ହୋଲ୍ଡିଂ ନମ୍ବର ନାହିଁ ସେମାନେ କହୁଛନ୍ତି ଟୁଟୁ ନାୟକ ପ୍ରଡ୍ୟୁସର୍ ନୁହଁ ଟୁଟୁ ନାୟକ କ'ଣ ଏଇଟା ଦେଖିବା ପାଇଁ ଫିଲ୍ମ କରିଛି ଏବଂ ମୁଁ ଆଜ୍ଞା ଆମେ ହେଉଛୁ ସିନିୟର୍ ପ୍ରଡ୍ୟୁସର୍ ତେଣୁ ଆଜ୍ଞା ଆମେ ଇଣ୍ଡଷ୍ଟ୍ରି କିଛି ଦେବା ଆମେ ପର୍ସନାଲ୍ ସ୍ୱାର୍ଥ ଦେଖିବାନି ଯଦି ଆଜ୍ଞା ଆମେ ଆଜି ପର୍ସନାଲ୍ ସ୍ୱାର୍ଥ ଦେଖିଥାନ୍ତି ତାହେଲେ ମୋର ପିକ୍ଚର୍ ଅଲ୍ ଓଡ଼ିଶା ରିଲିଜ୍ ହୋଇଥାନ୍ତା ଆଜ୍ଞା ବଟ୍ କିଛିଟା ଅଛି ସିଷ୍ଟମ୍ ମୁଁ ଆଗକୁ କହିଥିଲି ସିଷ୍ଟମ୍ ଖରାପ ଅଛି ସିଷ୍ଟମ୍ ଯେଉଁ ଚେଞ୍ଜ୍ ନହେବ ତେଣୁ ମୁଁ ହେଉଛି ଅଶିତା ପ୍ରଡ୍ୟୁସର୍ଙ୍କର ସତୁରଶୀ ପ୍ରଡ୍ୟୁସର୍ଙ୍କର ଭଏସ୍ ହେଉଛି ଟୁଟୁ ନାୟକ ତେଣୁ ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଫିଲ୍ମ ଆଦିତ୍ୟ ଫିଲ୍ମରେ ଗୀତ ଗୁଡ଼ିକ କେମିତି ସବୁ ଅଛି କେତୋଟି ଗୀତ ଅଛି ଗୀତ ଗୁଡ଼ିକ ସବୁ କେମିତି ହେଇଛି ଗୀତ ଟୋଟାଲ୍ 4 ଅଛି ବହୁତ ଭଲ ଭଲ ଗୀତ ହେଇଛି ଆଉ ବହୁତ ଲୋକଙ୍କର ବି କମ୍ପ୍ଲେନ୍ ଥିଲା ଯେ ଗୀତ ଗୁଡ଼ିକ ଆଉ ଥରେ ରିମେକ୍ କରାହେଇଛି ରିନୋଭେଟ୍ କରାହେଇଛି ସେମିତି କିଛି ନୁହଁ ଫିଲ୍ମର ଟାଇଟଲ୍ଟା ଯଦି ଆଇ ଲଭ୍ ୟୁ ତ ଟାଇଟଲ୍ ଟ୍ରାକ୍ର ନାଁ ବି ସମାନ ରହିବ କିନ୍ତୁ ପୁରାପୁରି ଡିଫରେଣ୍ଟ ଲିରିକ୍ସ ଖାଲି ଗୋଟେ ଗୀତ ରିପିଟ୍ ହେଇଛି ସିନେମାରେ ଯେଉଁଟାକି ପୁରାପୁରି ନୂଆ ଭାବରେ ଅଙ୍କଲ ନିଜେ ବସିକି କରାଇଛନ୍ତି ସେଇଟା ଆଜି ସିନେମା ହଲ୍ରେ ଦେଖିବା ପାଇଁ ବି ଲୋକମାନେ କେଉଁ ଗୀତ କଥା ମୁଁ କହୁଛି ବାକି ସବୁ ଗୀତ ଗୁଡ଼ିକ ବହୁତ ଭଲ ହେଇଛି ମନ ମାନେ ନା ଯେମିତି ସତ୍ୟଜିତ ଭାଇ ବହୁତ ସୁନ୍ଦର ଗାଇଛନ୍ତି କୁଲଦୀପ ଭାଇ ସାଥିରେ ମଧ୍ୟ ବହୁତ ସୁନ୍ଦର ଗାଇଛନ୍ତି ଟାଇଟଲ୍ ଟ୍ରାକ୍ଟି ହ୍ୟୁମାନ ଭାଇ ବହୁତ ସୁନ୍ଦର ଗାଇଛନ୍ତି ଆଉ ସରପ୍ରାଇଜିଂ ଏଲିମେଣ୍ଟ ମଧ୍ୟ ବହୁତ ସିନେମାରେ ଅଛି ଯାହାକି ଏପର୍ଯ୍ୟନ୍ତ ଲୋକଙ୍କୁ ଦେଖା ହେଇନି ହଲ୍ ପାଇଁ ରଖା ହେଇଛି ଯେମିତି ଆଗରୁ ସିନେମା ଗୁଡ଼ିକ ବେଶୀ ବିଜନେସ୍ କରୁଥିଲା କଜ୍ ଲୋକ ଛୋଟ ଫୋନ୍ରେ ପର୍ଦ୍ଦାରେ କି ଲ୍ୟାପଟପ୍ରେ ନିଜର ଦେଖିବାକୁ ପାଉନଥିଲେ ସିନେମାରେ ଅଛି କ'ଣ ସେଇଟା ଗୋଟେ ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରୁଥିଲା ଯେଉଁଥିପାଇଁ କି ଲୋକମାନେ ସିନେମା ହଲ୍ ଯାଉଥିଲେ କିନ୍ତୁ ଆଜିକା ଡେଟ୍ରେ ବହୁତ ସିନେମା ସବୁ ସିନେମା କହିବିନି ବହୁତ ସିନେମା ଟ୍ରେଲର୍ରେ ହିଁ ପୁରା ମୁଁ ଜାଣିଯାଉଛି ଆମେ ଯେ ସିନେମାରେ କ'ଣ ଅଛି କିମ୍ବା ଗୀତ ପୁରା ପୁରା ଭିଡ଼ିଓ ଦେଖାଇ ଦେଉଛନ୍ତି ତ ମାନେ ଲୋକଟି ନିଜର ପଇସା ଖର୍ଚ୍ଚ କରି କାହିଁକି ଯିବ ସିନେମା ହଲ୍ ଆପଣଙ୍କ ଏଇ ସିନେମାରେ ଅନେକ ଗୁଡ଼ିଏ ସସ୍ପେନ୍ସ ରହିଛି ଯେଉଁଟାକି ଦର୍ଶକ ମାନେ ହଲ୍କୁ ଗଲେ ହିଁ ଦେଖିବେ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଇ ବସିଲେ ହିଁ ଜାଣିପାରିବେ ସେଇଥିପାଇଁ ମୁଁ ଆରମ୍ଭରୁ ମିଡ଼ିଆ ଜାଣିଥିଲି ମୁଁ ପିକ୍ଚର୍ ରେଡ଼ି କରିବି ଆମେ ସବୁ ଦେଖିବୁ ଟିମ୍ ଓକେ କରିବ ୟେସ୍ ଆମେ ଯେଉଁଟା ଚାହୁଁଥିଲୁ ଏଇଟା ହେଇଛି ତାପରେ ମୁଁ ମିଡ଼ିଆ ପାଖକୁ ଯିବି ଡିକ୍ଲେୟାର୍ କରିବି ରିଲିଜ୍ ଡେଟ୍ ଆଜ୍ଞା ଶେଷରେ କ'ଣ ଅପିଲ୍ କରିବେ ଦର୍ଶକମାନଙ୍କ ପାଇଁ ଏତେ ଦିନ ପରେ ଗୋଟେ ସୁନ୍ଦର ଫିଲ୍ମ ନେଇକି ଆସୁଛନ୍ତି କ'ଣ ଅପିଲ୍ କରିବେ ଏତିକି କହିବେ ଦେଖନ୍ତୁ ଆପଣ ଯେଉଁ କହୁଥିଲେ ନୂଆ କଣ୍ଟେଣ୍ଟ ହେଉନି ନୂଆ କଣ୍ଟେଣ୍ଟ ହେଉନି ଏଇଟା ହେଉଛି ଆଜିକା ଦିନର କଣ୍ଟେଣ୍ଟ ମୁଁ ଦର୍ଶକ ଏତିକି ରିକ୍ୱେଷ୍ଟ କରିବି ଆପଣ ବ୍ରଜରାଜ ମୁଭିଜ୍ ବସନ୍ତ ନାୟକ ଟୁଟୁ ନାୟକ ଉପରେ ଯେଉଁ ଭରସା ରଖିଛନ୍ତି ଯେଉଁ ସମର୍ଥନ ଦେଇ ଆସିଛନ୍ତି ଭଲ ପାଇବା ଦେଇ ଆସିଛନ୍ତି ଆପଣ କୌଣସି ହିରୋ ଦେଖିନାହାନ୍ତି କଣ୍ଟେଣ୍ଟ ଏବଂ ବ୍ୟାନର୍ ଦେଖିକି ଫିଲ୍ମ ଦେଖିଛନ୍ତି କି ବ୍ରଜରାଜ ମୁଭିଜ୍ ବ୍ୟାନର୍ ମାନେ ଭଲ ବିଜୟ ହେଇଥିବ ସେ ହିରୋ ଯିଏ ଥାଉ ତେଣୁ ମୁଁ ଏତିକି କହିବି ମୋ ବାପାଙ୍କ ନାଁରେ ବ୍ୟାନର୍ କରିଛି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବାପାଙ୍କ ଇଜ୍ଜତ କେବେ ତଳେ ପକାଇବାକୁ ଦେବିନି ଏଇଟା ମୋ ପ୍ରଥମ ଲକ୍ଷ୍ୟ ତେଣୁ ବାପାଙ୍କ ଇଜ୍ଜତ ରଖିବା ପାଇଁ ଗୋଟେ ବଢ଼ିଆ ପିଛ ବନେଇଛି ବଜେଟ୍ କମ୍ପ୍ରମାଇଜ୍ କରିନି ଆଜ୍ଞା ମୁଁ ମାନୁଛି ପ୍ରଥମ ଇନକମ୍ ନାହିଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ କାହିଁକିନା ହଲ୍ ନାହିଁ ଷ୍ଟୁଡ଼ିଓ ନାହିଁ ତଥାପି ମୁଁ ଭାବିଲି 40-50 ସାରିବି ବଟ୍ ଭଲ କରୁ କରୁ ଦର୍ଶକଙ୍କୁ ଭଲ ପିକ୍ଚର୍ ଦେବା ପାଇଁ କ୍ୱାଲିଟି ପିକ୍ଚର୍ ଦେବା ପାଇଁ ଗୋଟେ 40 ଖର୍ଚ୍ଚ ହେଇଗଲା ଜାଣିଛି କଷ୍ଟ ହେବ ବଟ୍ ଯଦି ଦର୍ଶକମାନେ ଭଲ ପାଇବେ ଦେବେ ଯଦି ଓଡ଼ିଆ ଗର୍ବ କରିବେ ୟେସ୍ ଆମ ଓଡ଼ିଆ ଫିଲ୍ମ ଏମିତି ହେଇପାରେ ତାହେଲେ ସମର୍ଥନ ଦିଅନ୍ତୁ କାହିଁକିନା ଯଦି ମୁଁ ମରିଗଲି ଫିଲ୍ମ ଇଣ୍ଡଷ୍ଟ୍ରି ମରିଯିବା ମୁଁ ଆଜି କହୁଛି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଜି ଯେଉଁ ଅସ୍ମିତା ଅସ୍ମିତା କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅସ୍ମିତାରେ ଅଛି ତେଣୁ ଏଇଟା ଏଇ ଫିଲ୍ମ ହିଁ ପ୍ରମାଣିତ କରିବ ଯେ ଫିଲ୍ମ କେମିତି ହୁଏ କଣ୍ଟେଣ୍ଟ କେମିତି ଆସେ ବହୁତ ବହୁତ ଧନ୍ୟବାଦ ଆମେ ମଧ୍ୟ ଆଶା ରଖିବୁ ଫିଲ୍ମଟି ସୁପର ଉପର ହିଟ୍ ହେଉ ଦର୍ଶକମାନେ ଭରପୁର ଏନ୍ଜୟ କରନ୍ତୁ ବହୁତ ବହୁତ ଧନ୍ୟବାଦ
দর্শক বন্ধু সময় সরিছে কার্যক্রম কেটে রাখবা নমস্কার ওড়িশা।